ସବୁ କପଡ଼ା ସମାନ ନଥାଏ ନା, ସେଥିପାଇଁ ତଳ ପଟରୁ ଗୋଟେ ଗାର ପକାଇଦେବା ଆମେ ସମାନ କରି କାଟିବା ପାଇଁ। ତାପରେ ଯେଉଁ ଆମେ ପେପର କଟିଂ କରିଥିବା, ତ ପେପର କଟିଂ ଜଏଣ୍ଟ ପଟରୁ ସବୁବେଳେ ବିଛେଇବେ, କାହିଁକିନା ଜଏଣ୍ଟ ପଟ ହେନେ ଏଇଟା ହାଫ୍ ନେଇଛନ୍ତି, ଆମେ ଗୋଟେ ସାଇଡ଼୍ର ମାପଟା ନେଇଛନ୍ତି, ତ ଜଏଣ୍ଟ ପଟରୁ ହେନେ ଆମେ ଖୋଲିଦେଲା ପରେ ଦୁଇ ସାଇଡ଼୍ ହେଇଯିବ। ତ ତାପରେ ଜଏଣ୍ଟ ପଟରୁ ମାପ ଯେମିତି ମୁଁ ଯେଉଁ ପଟେ ପକାଉଛି ସେମିତି ପକାଇବେ। ତାପରେ ଏଟା ଯେଉଁଠି ନେଲେ ବି ଚଳିବ ହେଲା, ଆଉ କିନ୍ତୁ ପିଠି ଆଉ ଛାତିଟା ଜଏଣ୍ଟ ପଟରୁ ନେବେ, ମନେ କରି ଜଏଣ୍ଟ ପଟରୁ ହିଁ ନେବେ। ତାପରେ ଏଟା ହେଇଗଲା ଆମର 3ଟା ପିସ୍। ତାପରେ କାଟିଦେବା, ହାତଟା ପରେ ଦେଖିବା, ଆଗେ ପ୍ରଥମେ ଏଇଟାକୁ କାଟିଦେବା ହେଲା। ଜୟ ଜଗନ୍ନାଥ, ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ସାଇଜ୍ର ବ୍ଲାଉଜ୍ ମାପ କଟିଂ ଯାହା ବି ବୁଝି ନପାରିବେ ମୋତେ କମେଣ୍ଟ କରନ୍ତୁ ୟୁଟ୍ୟୁବ୍ରେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବି। ତ ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ, ଆପଣ ସିଲେଇ ନିଶ୍ଚିତ ଶିଖିବେ, ଏଇଟା ମୋର ଗ୍ୟାରେଣ୍ଟି ହେଲା। ପ୍ରଥମେ ଦେଖନ୍ତୁ ଏମିତି ସବୁ କାଟିଦେବା, କାଟିକି ତାପରେ ଏଠି ରହିଲା କ'ଣ ହାତଟା ଆମେ କାଟି ନଥିଲେ ସେତେବେଳେ, ତ ମୁଁ ହାତଟା କାଟିକି ଦେଖାଇ ଦେଉଛି। ପ୍ରଥମେ ହାତର ଲମ୍ବା ଆମର ଯେତିକି ଅଛି 8 ଅଛି, 8 ନେବା। ତାପରେ ଏଟା ଗୋଟେ ବକ୍ସ ଭଳି କରିଦେବା। ବକ୍ସ କରି ସାରିଲା ପରେ 3.5 ଫୁଟ ଡାଉନ୍ କରିବେ। ଡାଉନ୍ କଲା ପରେ ଆମର କାଖର ଗୋଲ ସେପ୍ ଆସିଯିବ। ତ ଏମିତି ଗୋଟେ ଗାର ପକାଇଦେବେ, ତାପରେ ହାତର ସେପ୍ ଦେଇଦେବେ ବୁଲେଇ କରିକି, ଯେମିତି ଆମ ହାତରେ ଯେମିତି ଗୁଲେଇ କରିକି ଦେଉ ଟିକେ ଡାଉନ୍ କରିକି, ସେମିତି ହାତରେ ସେପ୍ ଦେଇଦେବେ। ତ ମୁଁ ଭଲସେ ଆଉ ଗୋଟେ ଭିଡ଼ିଓରେ ଦେଖାଇଦେବି ଆପଣଙ୍କୁ ହାତର କଟିଂଟା କେମିତି ହେଉଛି। ତ ଏ ଭିଡ଼ିଓରେ ଏତିକି ଦେଖି ଯାଆନ୍ତୁ। ତ ହେଇଗଲା। ତାପରେ ଆସନ୍ତୁ ଆମେ ସିଲେଇ କରିବା। ସିଲେଇ ଯେହେତୁ କପଡ଼ା ଉପରେ ୟାର ଷ୍ଟୋନ୍ କାମଟା ଦେଇଛି, ପ୍ରିନ୍ସେସ୍ କଟିଂ ଆମର କଟିଂ ହେବ, କପଡ଼ା ଉପରେ ଷ୍ଟୋନ୍ କାମଟା ଦେଇଛି, ତାକୁ ପ୍ରଥମେ ପିନ୍ରେ କପଡ଼ା ଆଉ ଅସ୍ତ୍ରକୁ ସମାନ ଭାବରେ ରଖିକିରି ତାକୁ ଆମେ ପିନ୍ ମାରିଦେବା, କାହିଁକିନା କପଡ଼ା ଟିକେ ହଲିଯିବାର ଚାନ୍ସ ଥାଏ, ସେଥିପାଇଁ ପିନ୍ ମାରିଦେନି ଟୋଟାଲ୍ କପଡ଼ା ହଲିବନି। ତ ଷ୍ଟୋନ୍ର ଉପର ଭାଗରୁ ଆମେ ସିଲେଇ ପକାଇଦେବା। ଷ୍ଟୋନ୍ଟା ଭିତରେ ରହିଗଲା। କପଡ଼ା ଉପରେ ସବୁବେଳେ ମାନେ କପଡ଼ାର ସିଧା ପଟରେ କପଡ଼ାର ସିଧା ପଟରେ ପକାଇବେ ଆପଣ ଅସ୍ତ୍ରକୁ ପକାଇକି, ତାପରେ ସିଲେଇ କରିବେ। ତାପରେ ସିଲେଇ କାଟିକି ଆମେ ପଛପଟକୁ କେମିତି ନେବା ଦେଖ। ଷ୍ଟୋନ୍ ଆଗରୁ ଷ୍ଟୋନ୍ରେ ଛୁଞ୍ଚି ଭାଙ୍ଗିଯିବ, ଷ୍ଟୋନ୍ ଟିକେ ଛାଡ଼ିକିରି ସିଲେଇ ପକାଇବେ ସବୁବେଳେ। ଷ୍ଟୋନ୍ ଛୁଞ୍ଚି ପାଇଁ ଅଲଗା ଛୁଞ୍ଚି ଅଛି, ତ ଷ୍ଟୋନ୍ ପାଇଁ ସେଇଟା ମୋର ଏ ଛୁଞ୍ଚିଟା ଷ୍ଟୋନ୍ ପାଇଁ ନୁହଁ, ଏଇଟା କପଡ଼ା ପାଇଁ। ତ ଷ୍ଟୋନ୍କୁ ଛାଡ଼ିକି ମୁଁ ଏମିତି ଦେଖ କପଡ଼ାଟା ସିଲେଇ କରିଦେନି। ସିଲେଇ କରିବା ପରେ ସବୁ ପିନ୍ ଗୁଡ଼ାକୁ ବାହାର କରିଦେନି। ବାହାର କରିସାରିକିରି ଦେଖନ୍ତୁ କେମିତି କାଟୁଛି ମୁଁ ହେଲା। ଏମିତି ପକାଇଦେନି, ପକାଇକିରି ଏଇଟା ଡବଲ୍ କରିକି ମାରିଦେନି ଆଉ ଥରେ, କାହିଁକିନା ଏଇଟା ବେକର ଗୋଲେଇଟା ଯେହେତୁ, ତ ଡବଲ୍ କରିକି ନ ମାରିନେ କେତେବେଳେ ଖୋଲିଯିବାର ସମ୍ଭାବନା ଥାଏ। ତ ଏବେ ଆମେ କାଟିଦେବା। ଦେଖ ମୁଁ କେମିତି କାଟୁଛି ଦେଖ। ସିଲେଇକୁ ଟିକେ ଛାଡ଼ିକି ସବୁବେଳେ କାଟିବେ, ସିଲେଇରୁ ଟିକେ ଛାଡ଼ିକି ସବୁବେଳେ କାଟିବେ। କାଟି ସାରିଲା ପରେ ଦେଖ ସବୁବେଳେ ଯେଉଁଠି ବି କାଟନ୍ତୁ ଟିକେ ତାକୁ କଟିଂ କରିବେ, ନହେଲେ ସେପ୍ଟା ଭଲ ଆସିବନି। ଟିକେ ଜଷ୍ଟ ଟିକେ କଟିଂ କରିଦେବେ। ତାପରେ ଦେଖନ୍ତୁ ସିଧା ପଟରୁ ପଛ ପଟକୁ ଏମିତି କପଡ଼ାଟାକୁ ମୁଡ଼ିଦେବେ। ହେଇଗଲା। ଏବେ ପିନ୍ ମାରିଦେଇକି ଏଠି ଗୋଟେ ଚପା ସିଲେଇ ପକାଇଦେବା। ହେଇଗଲା। ଏଠି ପିନ୍ ମାରିଦେବା, ମାରିଦେଇକିରି ଗୋଟେ ଚାପିକି ଗୋଟେ ରହିବା ପାଇଁ ଗୋଟେ ଚପା ସିଲେଇ ଆମେ ପକାଇଦେବା। ଏ ଚପା ସିଲେଇଟା ପଡ଼ିଗଲା ପରେ କପଡ଼ା ଆସିଯିବ ସିଧା, ଆମର ପୁରା ସବୁ ସିଧା ହେଇଗଲା, କପଡ଼ା ସିଧା ବି ହେଇଗଲା, ବେକର ଗୋଲ ସେପ୍ ବି ଆସିଗଲା। ଯେହେତୁ ଷ୍ଟୋନ୍ ଦେଇଥିଲା, ଷ୍ଟୋନ୍ ନ ଦେଇଥିଲେ ବି ଏମିତି ଆପଣମାନେ ଖାଲି ବି କରିପାରିବେ। ଅଲଗା କପଡ଼ାରେ ଯଦି ଷ୍ଟୋନ୍ କିଛି କାମ ନ ଦେଇଥିବ ତ ଖାଲି ବି କରିପାରିବେ। ତ ଏଇଟା ଏକ୍ସଟ୍ରା ଅସ୍ତ୍ର କପଡ଼ାଟା ହେଲା ଆମର ଠିକ୍ ମାପ, ଆଉ ଯେଉଁ ବ୍ଲାଉଜ୍ କପଡ଼ାଟା ଏଇଟା ଆମେ ଟିକେ ଏକ୍ସଟ୍ରା ନେଇଥାଉ କେତେବେଳେ କେଉଁଠି ଛୋଟ ବଡ଼ କିଛି ହେବା ପାଇଁ। ତ ଅସ୍ତ୍ର କପଡ଼ା ଅନୁସାରେ ଚାରିପଟରୁ ଆମେ ସିଲେଇ କରିଦେବା। ସିଲେଇ କରିକି ଦେବା ପରେ ତାକୁ ବାହାର ଯେତିକି ଏକ୍ସଟ୍ରା କପଡ଼ା ରହିଲା ସେ ଏକ୍ସଟ୍ରାକୁ ଆମେ କାଟିକିରି ବାହାର କରିଦେବା। ସେ ଏକ୍ସଟ୍ରା କପଡ଼ା ସବୁ କାଟିକି ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଏମିତି ସବୁ କପଡ଼ା ଗୁଡ଼ା କାଟିକିରି ବାହାର କରିଦେବା। ଆମେ ସବୁ ଯେତେ ବି କପଡ଼ା ଅଛି ସବୁ ମାନେ ଆଉ ଅଲଗା କପଡ଼ା ଏମିତି ସବୁ ସିଲେଇ କରିକି କାଟିକି ବାହାର କରିକି ରଖିଦେବା। ସବୁ କପଡ଼ା ଏମିତି ସବୁ କପଡ଼ାରେ ସିଲେଇ କରିକି ଏକ୍ସଟ୍ରା କପଡ଼ା ବାହାର କରିକି ଆମେ ସାଇଜ୍ କରିଦେବା। ଏମିତି ସାଇଜ୍ ହେଇଗଲା ଦେଖ। ତାପରେ ଆମେ କ'ଣ କରିବା, ପିଠି ମାପଟା ଆମର ଯିଏ ଯେତେ ବି, ଆମର ଏଇଟା ପିଠି ହୁକ ହେବ, ଯିଏ ଯେତେ ରଖିପାରିବ। ମୁଁ ଏଇଟା 9.5 ନେଇଛି, 10, 11 ଯିଏ ଯେମିତି ବି ନେଇପାରେ। ଏଠି 3, 4 ରଖି ଗୋଟେ ବକ୍ସ ବନେଇଦେବା। ଏଠି କାନ୍ଧ ଯେତିକି ନେଇଥିବେ, ଫାଷ୍ଟ କପଡ଼ାରେ କାନ୍ଧ ଯେତିକି ଥିବ ସେଇ ଅନୁସାରେ ମାପ ଦେଇକି, କାନ୍ଧଟା କାଖ ପଟରୁ ମାପ ଦେବେ ହେଲା। କାଖ ପଟରୁ ମାପ ଦେଇକି ଏମିତି ବକ୍ସ ବନେଇଦେବା। ବକ୍ସକୁ ଏମିତି ଗୋଲ ସେପ୍ ଦେଇକିରି, ବକ୍ସଟା ଗୋଲ ସେପ୍ ଦେଇକି ଗୋଲ କରିଦେବା ହେଲା।
एटा गोल करदेला ହେଇଗଲା। ଦେଖ ଗୋଲର ଏମିତି ଟିକେ ଭଲସେ ଦାଗ ଦେଇଦେବ ଯେମିତି ଦି ପଟକୁ ହେଇଯିବ। ବାସ୍ ଏମିତି କରିଦେବା ଯେଉଁଟାକି ଏ ମାପଟା ସେପଟକୁ ପର୍ଯ୍ୟନ୍ତ ଦାଗ ଆସିଯିବ। ଦାଗ ଅନୁସାରେ ଆମେ ଏମିତି ଗାର ଟାଣିଦେବା। ବାସ୍ ହେଇଗଲା ରେଡ଼ି। ତ ୟା ଉପରେ ଆମେ ସିଧା କରିକି ମାନେ ସିଧା ପଟର ସବୁବେଳେ ଅସ୍ତ୍ର ଦେବା ପାଇଁ ଚେଷ୍ଟା କରିବା। ଏଇଟା କ'ଣ ହେବ ନା ପେପର ପେଷ୍ଟିଂ ଆଉ ଦେବା ପାଇଁ ପଡ଼ିବନି। ଏଇ ଅନୁସାରେ ଆପଣ ସିଲେଇ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଯେଉଁଠି ନ ବୁଝିପାରୁଛନ୍ତି ମୋତେ କମେଣ୍ଟ କରନ୍ତୁ। ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ୟୁଟ୍ୟୁବରେ ହିଁ କମେଣ୍ଟ କରନ୍ତୁ, କାହିଁକିନା ଇନଷ୍ଟାଗ୍ରାମରେ ମୁଁ ବହୁତ କମ୍ ଆସୁଛି, ତ ଆପଣମାନଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେଇପାରୁନାହିଁ। ତ ତାପରେ କ'ଣ କରିବା, ଏମିତି ଯେମିତି ଆଗ ପଟରେ ସିଲେଇ ପକାଇଥିଲେ ସେମିତି ଏମିତି ପୁରା ସିଲେଇଟା ଏପଟରୁ ସେପଟ ପକାଇଦେବା। ପକାଇ ଦେଇକି ତାପରେ ଦେଖି କ'ଣ କରୁଛି, କପଡ଼ା ଏମିତି ସିଲେଇ ପକାଇଦେବା। ତାପରେ କପଡ଼ାଟାକୁ କାଟିବା। ଏପଟରୁ ସେପଟ କପଡ଼ାଟାକୁ ଭଲସେ କାଟିଦେବା। କାଟିକି ସେମିତି ଦେଇଦେବେ। କହିଥିନି କପଡ଼ାରେ ଏକ୍ସଟ୍ରା କପଡ଼ା ଟିକେ ମାନେ ଛୋଟ ଛୋଟ ଟିକେ ଟିକେ ଟୁଙ୍କିକିରି ଏମିତି କରିଦେବେ, କାହିଁକିନା ୟାର ସିଲେଇଟା ସେପ୍ଟା ପଛପଟକୁ ଭଲ ଆସିବ। ଏମିତି ସବୁ ଟିକେ ଟିକେ ଖୁଟକା ମାରିଦେବା। ମାରି ସାରିଲା ପରେ ଆରପଟକୁ ନଉଟେଇ ଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ବହୁତ ସାରା ଭିଡ଼ିଓ ମୁଁ କରିକି ରଖିଛି, ଯେଉଁଟାକି ସମୟ ହେଉନାହିଁ ମୋତେ ପୋଷ୍ଟ କରିବା ପାଇଁ। ବହୁତ ଜଲ୍ଦି ପୋଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ବହୁତ ସାରା ସାଇଜ୍ ଆସିଥିଲା କମେଣ୍ଟ ମୋ ପାଖକୁ ଯେ ଏଇ ସାଇଜ୍ରେ ବନାଅ, ସେ ସାଇଜ୍ରେ ବନାଅ। ସବୁ ସାଇଜ୍ରେ ମୁଁ ବନେଇବି। ଟିକେ ଟାଇମ୍ ଦରକାର, କାହିଁକିନା ଆମର ମେଡ଼ିକାଲରେ ମୋ ବାବା ଅଛନ୍ତି, ସେଥିପାଇଁ ମୋର ଟିକେ ଟାଇମ୍ ହେଉନାହିଁ ସୁବିଧା। ତ ନିଶ୍ଚିତ ଆପଣମାନଙ୍କ କମେଣ୍ଟର ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରିବା ପାଇଁ ମୁଁ ସବୁ ସାଇଜ୍ର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିମି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ତାପରେ ଗୋଟେ ଚପା ସିଲେଇ ପକାଇଦେବା। ତାପରେ ସବୁ ହେଇଗଲା ରେଡ଼ି। ଏବେ ଆମେ ଜଏଣ୍ଟ କରିବା। ବ୍ଲାଉଜ୍ କେମିତି ଜଏଣ୍ଟ ହୁଏ ଦେଖ। ଯେଉଁପଟ ତଳ ପଟରୁ ସବୁବେଳେ ପ୍ରିନ୍ସେସ୍ କଟିଂ ଛାତି ପଟରୁ ତଳ ପଟରୁ ସବୁବେଳେ ଜଏଣ୍ଟ କରିବେ। କାଖ ପଟକୁ ଯାହା ବି ଏକ୍ସଟ୍ରା କପଡ଼ା ରହିଯିବ ତାକୁ କାଟିକି ବାହାର କରିକି ହେବ, କିନ୍ତୁ ତଳ ପଟରୁ କାଟି ହୁଏ ନାହିଁ, ତ ଫିଟିଂ ଭଲ ଆସିବନି। ଦେଖ ତଳ ପଟରୁ ସବୁବେଳେ ଚେଷ୍ଟା କରିବା ତଳ ପଟରୁ ଜଏଣ୍ଟ କରିବା ପାଇଁ। ତଳ ପଟରୁ ଜଏଣ୍ଟ କରିକି ଉପରକୁ କାଖ ଆଡ଼କୁ ଯଦି କିଛି କପଡ଼ା ଟିକେ ବଳିବ କାଖ ପଟରୁ ରଖିଦେବା। ତ ଡବଲରେ ସିଲେଇ ମାରିବେ। ତଳ ପଟରୁ ମାରିବେ ସିଲେଇ, ଯେମିତି କପଡ଼ା କାଟିଛନ୍ତି ସେମିତି ସିଲେଇ ମାରିବେ। ଯେଉଁଟା ତଳ ପଟେ ଥିଲା ସେଇଟା ତଳ ପଟେ ରହିବ। ତାପରେ ଏମିତି ଆମେ କ'ଣ କରିବା, ଏ କପଡ଼ାକୁ ସେ କପଡ଼ା ଜଏଣ୍ଟ କରିଦେବା। ହେଇଗଲା ଛାତିରେ ଜଏଣ୍ଟ। ଛାତି ଏ ବ୍ଲାଉଜ୍ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ ବହୁତ ସହଜ, ବନେଇବା ପାଇଁ ବି ବହୁତ ସହଜ। ଥରେ ଆପଣମାନେ ଭଲସେ ଶିଖିଯାଆନ୍ତୁ। ଡବଲ କଟୋରୀ ବ୍ଲାଉଜ୍ ହେଲେ ଅଧିକ ସମୟ ଲାଗିବ, ଅଧିକ କଷ୍ଟ। ଏଠି ପ୍ରିନ୍ସେସ୍ କଟିଂରେ କିଛି ବି କଷ୍ଟ ନାହିଁ, ବହୁତ ସହଜ ସିଲେଇ କରିବା ପାଇଁ। ଏଟା ଆମେ ପିଠି ହୁକ କରିବା। ତ ମାପ ନେଇଯିବା କେତେ କପଡ଼ା କେଉଁ ପଟରୁ ବଡ଼ ଅଛି। ପ୍ରଥମେ ଏଠି ପିଠିର ଗୋଟେ ସିଲେଇ ଦେଇଦେବା। ଯେଉଁଟା ମୁଁ ମାରିଥିନି ପ୍ରଥମେ 4 ଇଞ୍ଚର, ଏଇଟା ଗୋଟେ ସିଲେଇ ପିଠିରେ ଦିଆଯାଏ। ତ ହେଇଗଲା। ତାପରେ ଏଟାକୁ ସମାନ ଭାବରେ କାଟିଦେବା। କାଟି ସାରିଲା ପରେ ଏଠି ହୁକ ପଟି ଆଉ କାଚ ପଟି ଆଉ ହୁକ ପଟି ଦୁଇଟା କରିଦେବା। ତ ପ୍ରଥମେ ଗୋଟେ ଅସ୍ତ୍ର କପଡ଼ା ହେଉ କି ବ୍ଲାଉଜ୍ କପଡ଼ା ହେଉ ତାକୁ ନେବେ, ସେଇ ଅନୁସାରେ ମାପିକିରି ତାକୁ ଡବଲ ଫୋଲ୍ଡିଂ କରିକିରି ତାକୁ ସିଲେଇ କରିବେ। ତ ସିଲେଇ କରିକି ସେଟାକୁ ଉପର ପଟରୁ ଲଗେଇବେ ହେଲା। ଉପର ପଟରୁ ଲଗେଇକିରି ସେପଟକୁ ଡାଉନ୍ କରିକି ଅସ୍ତ୍ର କାଚ ପଟି ଲଗେଇବେ। ତାପରେ କାନ୍ଧ ହେଲା, କପଡ଼ା ସିଧା ରଖିକି କାନ୍ଧ ପ୍ରଥମେ ଦୁଇ ପଟରୁ ସିଲେଇ ମାରିଦେବେ। ମାରି ସାରିଲା ପରେ ଦୁଇ ପଟରୁ ଏକ୍ସଟ୍ରା କପଡ଼ା ଯେଉଁ ବାହାରିଥିବ ତାକୁ କାଟିଦେବେ। କାଟି ଦେଇକିରି ଏମିତି କାଟିଦେବେ। କାଟି ସାରିଲା ପରେ ତାପରେ ଦେଖ, ତାପରେ ପଛପଟରୁ ଚପା ସିଲେଇ ଗୋଟେ ପଡ଼ିବ। କାହିଁକି ନା ତ କାନ୍ଧ ଯଦି ଏମିତି ସିଲେଇ କରିବେ ତ କାନ୍ଧ ଖୋଲିବାର ସମ୍ଭାବନା ନଥାଏ, କାନ୍ଧରୁ କପଡ଼ା ବାହାରିବାର ସମ୍ଭାବନା ନଥାଏ। ଏମିତି କରନ୍ତୁ, କାନ୍ଧ ବି ପୁରା ସେପ୍ ଆସିବ, ଭଲସେ ଆସିବ। ଆଉ କପଡ଼ା ବାହାରିବାର ଦୁଇଁ ଯିବାର କିଛି ସମ୍ଭାବନା ନଥାଏ। ତାପରେ ଆମେ ଜଏଣ୍ଟ କରିବା ହାତର ମଝି କରିଦେବା। ମଝି କରିସାରିଲା ପରେ ତାପରେ ସେଇ ଅନୁସାରେ ଜଏଣ୍ଟ କରିବା।